ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟ ହୋଇ ଗର୍ଭବତୀଙ୍କୁ 2 କିଲୋମିଟର ଖଟିଆରେ ବୁହାଇବାକୁ ପଡ଼ିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଜତନଗର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ସମାଜ ସିଂଙ୍କ ସ୍ତ୍ରୀ ସଞ୍ଜୀବନୀଙ୍କର ଗତକାଲି ପ୍ରସବ ବେଦନା ହୋଇଥିଲା। ତାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ଗର୍ଭବତୀଙ୍କୁ ଖଟିଆର ଭାରରେ ଏକ ନାଳ ପାର କରିବାକୁ ପଡ଼ିଥିଲା। ତାଙ୍କୁ ଏବେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଞ୍ଜୀବନୀ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି, ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି ସନ୍ତୋଷ ବାଛିନୀ ଯୋଡ଼ି ରହିଛନ୍ତି। ସନ୍ତୋଷ, ଇଏ ଘଟଣା ନୂଆ ନୁହେଁ, ରାଜ୍ୟରୁ ଏଭଳି ଘଟଣା ପ୍ରତ୍ୟେକ ସ୍ଥାନରୁ ଆସୁଛି, ଆଉ ଇଏ ଘଟଣାକ୍ରମ କ'ଣ ରହିଥିଲା ସମ୍ପୂର୍ଣ୍ଣ ଭାବେ ଟିକେ କୁହନ୍ତୁ ତ। ମାଧୁରୀ, ଯଦି ତ କହିବା ଏ ଘଟଣା ନିଶ୍ଚିନ୍ତ ଭାବରେ ମାନେ ଦୁଃଖରୁ ଦୁଃଖ ଅତି ମାନେ ଜନନୀ ଯନ୍ତ୍ରଣା ଯାହାକି କହିବାକୁ ଗଲେ ରାଜ୍ୟରେ ଅଧିକରୁ ଅଧିକ ହଉଛି। ତାପରେ ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ଯାହାକି କପ୍ତିପଦା ଉପଖଣ୍ଡର ସଦର ମହକୁମା ଏବଂ କପ୍ତିପଦା ବ୍ଲକର ଏଇ ଯେଉଁ ଘଟଣା ହେଇଛି କପ୍ତିପଦା ବ୍ଲକର, ତ ବିଭିନ୍ନ ସମୟରେ ବହୁ ସମୟରେ ଆମେ ଏଇ ଘଟଣାକୁ ମଧ୍ୟ ଲୋକଲୋଚନକୁ ଆଣିଛୁ ଅଡ୍ରସ୍ ମାଧ୍ୟମରେ, କିନ୍ତୁ ଆଜି ବି ପ୍ରଶାସନର କୌଣସି ଚେତନା ନାହିଁ, କୌଣସି ସଚେତନତା ନାହିଁ। ତ ଏଇ ଯେଉଁ ଘଟଣା ହେଇଛି ଏ ଅତି ମାନେ ଦୁଃଖଦାୟକ ଘଟଣା। ଏ ଘଟଣା ହେଉଛି ଗତକାଲି ଏର ଘଟଣା ଥିଲା ଯାହାକି କପ୍ତିପଦା ବ୍ଲକର ଯଦି ମୁଁ କହିମି ରାଣୀ ପୋଖରୀ ପଞ୍ଚାୟତର ରଜତନଗର ଗ୍ରାମର ଖଟିଆବୁଢ଼ା ଗ୍ରାମ ସାହିର କଥା। ତ ଜଣେ ଗର୍ଭବତୀ ମହିଳା, ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ ତାଙ୍କର ଡାକ୍ତରଖାନାକୁ ଚିକିତ୍ସା ପାଇଁ ତାଙ୍କୁ ଅଣା ହଉଥିଲା, ସେତେବେଳେ ସେମାନେ 108 ଆମ୍ବୁଲାନ୍ସକୁ ଏବଂ ଜନନୀ ଇଏ ଆମ୍ବୁଲାନ୍ସକୁ ଯେତେବେଳେ ଡାକିଥିଲେ ସେ ଆମ୍ବୁଲାନ୍ସ ଯାଇକି ଯେତେବେଳେ ପହଞ୍ଚିଲା, କିନ୍ତୁ ସେମାନେ ରୋଗୀ ଘରେ ଯାଇକି ପହଞ୍ଚି ପାରିନଥିଲା। ଦୁଃଖର କଥା ଗ୍ରାମବାସୀ ମାନେ ମାନେ ମିଳିତ ଭାବେ ଖଟିଆରେ ଯେମିତି ଏଇ ଅବସ୍ଥାରେ ଖଟିଆରେ ତାଙ୍କୁ ବୁହା ହେଇକିରି ତ ଦୃଶ୍ୟ ଆପଣ ଦେଖିପାରୁଥିବେ, ଖଟିଆରେ ବହିକିରି ତାଙ୍କୁ ବହି ବହି ଆଣିକିରି ସେ ଜାଗାରେ ପହଞ୍ଚାଇଥିଲେ ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଆଜି ବି ଯଦି ତାଙ୍କର ସ୍ୱାମୀ ପାଖରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ତ ତାଙ୍କୁ ଯେପରି ଭାର କରି ଆଣିଲେ ଏବଂ ଯାହାକି ଆମେ କହିବା ଉଦଳା ଡାକ୍ତରଖାନା ଉପଖଣ୍ଡ ଡାକ୍ତରଖାନା ଅଛି, ଉଦଳା ଡାକ୍ତରଖାନା ପାଖରୁ 40 କିଲୋମିଟର ଦୂର, ତ 40 କିଲୋମିଟର ଦୂର ତାଙ୍କୁ ମାନେ ଆଣିବାର ଥିଲା, ତାହେଲେ ସେ ପହଞ୍ଚିଛନ୍ତି। ଏବେ ବର୍ତ୍ତମାନ ସେମାନେ ପହଞ୍ଚିଛନ୍ତି ଏବଂ ଉଭୟ ମା ଏବଂ ଯିଏ କନ୍ୟା ସନ୍ତାନ ରହିଛନ୍ତି ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସରକାର କହୁଛନ୍ତି ଗାଁକୁ କାମ, ମାଆକୁ ସମାନ କଥା, ବା ବାହାବା ନେଉଛନ୍ତି ଏ କଥା କହି, କିନ୍ତୁ ତାହାର ଉଦାହରଣ ପୁଣି ଥରେ ସାମ୍ନାରୁ ଆସୁଛି ବା ରାଜ୍ୟରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ଚେଇଁ ଶୋଇଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଜଣାଇବେ ସନ୍ତୋଷ ପାଛିଟି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।